Welcome back to Gagnan. Abashed. Abashed. UK रो प्रोनाउंसिएशन हैला abashed, abashed, US रो प्रोनाउंसिएशन हैला abashed, abashed, ଏହି ଶବ୍ଦଟିକୁ ଆଡଜେକ୍ଟିଭ ରୂପେ ୟୁଜ୍ କରାଯାଇଥାଏ। ଏହାର ଓଡ଼ିଆ ଅର୍ଥ ଗୁଡ଼ିକ ହେଲେ ଲଜ୍ଜିତ। ଏହାର ମାନେ ହେଲା ଲଜ୍ଜିତ ବା ଅପମାନିତ ହୋଇଥିବା, ଅପ୍ରସ୍ତୁତ, ଅପଦସ୍ତ, ବିଚଳିତ, ଲଜ୍ଜାଯୁକ୍ତ, ଅପମାନିତ, ଲଜ୍ଜାପ୍ରାପ୍ତ, ଲଜ୍ଜାବଶତଃ, ଇତସ୍ତତଃ ବା କୁଣ୍ଠିତ। ଏହି ଶବ୍ଦଟି ଆବେଶର ସିମ୍ପଲ ପାଷ୍ଟ ଟେନ୍ସ ଏବଂ ପାଷ୍ଟ ପାର୍ଟିସିପଲ ରୂପ ଅଟେ। ସେଥିପାଇଁ ଏହାର ଭର୍ବର ଓଡ଼ିଆ ଅର୍ଥ ଗୁଡ଼ିକ ଜାଣିବା ପାଇଁ ଆପଣମାନେ ଆବେଶର ଭିଡ଼ିଓଟିକୁ ଦେଖନ୍ତୁ। ଏହାକୁ ଭଲ ଭାବରେ ଜାଣିବା ପାଇଁ କେତୋଟି ଏକ୍ସାମ୍ପଲ ଗୁଡ଼ିକ ଦେଖିନେବା। ଫାର୍ଷ୍ଟ ଏକ୍ସାମ୍ପଲ, ହି ୱାଜ abashed ଫର ହିଜ୍ ମିଷ୍ଟେକ୍ସ। ସେ ନିଜ ଭୁଲ ପାଇଁ ଲଜ୍ଜିତ ଥିଲେ। He said nothing but looked abashed. ସେ କିଛି କହିଲେ ନାହିଁ କିନ୍ତୁ ଲଜ୍ଜିତ ହେଲେ। ଏହି ଶବ୍ଦର ଡିଗ୍ରୀ ଅଫ୍ କମ୍ପାରିଜନ ଏବଂ ଭର୍ବର 5ଟି ରୂପ ଗୁଡ଼ିକ ନିଜେ ଦେଖି ନିଅନ୍ତୁ।